अनन्य भावे चिंतन हरिचे अनन्य भावे चिंतन हरिचे करी जो अति प्रमाणे करी जो अति प्रेमाने हरि श्री वाहे योग क्षमता हरि श्री वाहे योग क्षमत्या भक्त्या चाहो त्वरे में भक्त्या चाहो त्वरने साधन देव साध्य हि देव च साधन देवा साध्य हि देव च नासे असे तो अनन्य हो जैसे उसे तो अनन्य हो नाही कामना विषय सुखाचे नाही कामना विषय सुखाची आवड हरीचे आवड हरीची एक गरज पुरोवित योग म्हणावा गरज पुरवितो योग म्हणावा क्षेम ते रक्षण त्याचे क्षेम ते रक्षण त्याचे लौकिक आत्मिक सकल धनाचे लौकिक आत्मिक सकल धनाचे भक्त तो कीर्तनी रंगे भक्त तो कीर्तने रंगे अनन्य भावे चिंतन हरिचे अनन्य भावे चिंतन हरिचे करी जो अति प्रेमाने करी जो अति प्रेमाने करी जो अति प्रेमाने करी जो अति प्रेमाने बोल वृंदावन बिहारी लाल की जय सद्गुरुनाथ महाराज की जय नमः पार्वती पतये हर हर महादेव। विद्यारण्य स्वामीजी अद्वैत वेदांत ର ଜଣେ ମୂର୍ଦ୍ଧନ୍ୟ ପ୍ରକାଣ୍ଡ ବିଦ୍ୱାନ ଜ୍ଞାନୀ ଥିଲେ। ଏଣୁ ସତ୍ୟ ପଞ୍ଚଦଶୀ ଅନ୍ୟାନ୍ୟ ଗ୍ରନ୍ଥରେ ସେ ଅଦ୍ୱୈତ ସତ୍ୟର ପ୍ରତିଷ୍ଠା ହିଁ କରାଇଛନ୍ତି ଅଦ୍ୱୈତ ମତକୁ। ବର୍ତ୍ତମାନ ମଧ୍ୟ ପଞ୍ଚମହାଭୂତ ବିବେକ ପ୍ରକରଣରେ ଦେଖିକି ଅଦ୍ୱୈତ ସ୍ଥିତ ଅଦ୍ୱୈତମ ସ୍ଥିତି ପର୍ଯ୍ୟନ୍ତ ଆସିଲେ ସେ। ଆଉ ଯାହା ହଉ 109 ସବୁଠାରୁ ୱାନ୍ ଅଫ୍ ଦ ଅଧିକ ଚାପ୍ଟର ଥିଲା। ଏଇଟା ସରିବା ପାଇଁ ଯାଉଛି ଆଉ 2 ଦିନରେ, ଆଜି ଆଉ କାଲିରେ, କାଲି ସରିଯିବ। ସିଏ ଯେତେବେଳେ 99ରେ କହିଲେ कि अद्वैत 98 ରେ अद्वैत स्थिति रे जी रहुची तार द्वैत जो स्थिति जो माया ଆଉ ମାୟାରୁ ଉତ୍ପନ୍ନ ଭୂତ ଏବଂ ଭୌତିକ ତିନିଟା ୱାର୍ଡ ରହିଲା। ଗୋଟେ ହଉଛି ମାୟା, ତାର ଉତ୍ପନ୍ନ ଭୂତ ପଞ୍ଚମହାଭୂତ, ଏଣ୍ଡ ପଞ୍ଚମହାଭୂତରୁ ଉତ୍ପନ୍ନ ଭୌତିକ ମାନେ ବ୍ରହ୍ମାଣ୍ଡ 14 ଲୋକ, ଏସବୁ ମିଥ୍ୟା। କ୍ଲିୟର? ତୁରନ୍ତ ପ୍ରଶ୍ନ ପଚାରିଲେ, ଆପଣ ମାନେ ଯେମିତି ପ୍ରଶ୍ନ ପଚାରୁନାହାନ୍ତି ସେମିତି ପ୍ରଶ୍ନ ହେଲା କଣ? ତାହେଲେ ବ୍ୟବହାର କେମିତି ହବ ଯଦି ସବୁ ଜିନିଷ ଅଦ୍ୱୈତ? କାରଣ ବ୍ୟବହାର ପାଇଁ ଦ୍ୱୈତ ଦରକାର, ଜୀବ ଜଗତ ଈଶ୍ୱର ଦରକାର, ଭୂତ ଦରକାର, ମାୟା ଦରକାର, ଭୌତିକ ଦରକାର। ଯଦି କିଛି ନ ରହିବ କେବଳ ଅଦ୍ୱୈତ, ବ୍ୟବହାର କେମିତି ହବ? ଲୋକ ବ୍ୟବହାର କଥମ? ସେଇଠି 99ର ଉତ୍ତର ଦେଇଥିଲେ ବାବା। ବ୍ୟବହାରିକ ସତ୍ତା ଆମେ ମାନୁଛୁ। ଦେଖ ତାଙ୍କ ଦୃଷ୍ଟିରୁ କିଛି ନାହିଁ। ସେଇ ଯୋଉ ଅଦ୍ୱୈତ ଯେ ଜ୍ଞାନ ପ୍ରାପ୍ତ କରିଦେ ତାଙ୍କ ଦୃଷ୍ଟିରୁ, ତାଙ୍କର ମାନେ ଫ୍ରମ୍ ହିଜ ପଏଣ୍ଟ, ଫ୍ରମ୍ ହିଜ ପଏଣ୍ଟ ଅଫ ଭ୍ୟୁ,
There is nothing Dvaitam, Mithya, Maya, nothing, only Advait, Sat. ୟାକୁ ହିଁ ଭକ୍ତି ଭାବରେ କହୁନା ଜିତେ ଦେଖତେ ତେ ଶ୍ୟାମମୟୀ। ଜିତେ ଦେଖତେ ତେ ଶ୍ୟାମ ମାନେ ଯୋଉଠି ଦେଖୁଛ ଶ୍ୟାମ, ଆଉ ଯିଏ ଦେଖୁଛି ବି ଶ୍ୟାମ। ରାସଲୀଳାରେ ବି ସେୟା ହିଁ ହେଲା। ଗୋପୀ ମାନେ ଯେ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର ଭାବ ଆଣି ନାହାନ୍ତି, ଭଗବାନ ପ୍ରକଟ ହେଲେନି। ଗୋପୀ ମାନେ ଭାବିଲେ କି ମୁଁ କୃଷ୍ଣ, ଦେନ୍ ପ୍ରକଟ ହେଲେ। ମାନେ ସବୁଥିରେ ଇଏ ଅଦ୍ୱୈତ ଭାବ, ଅଦ୍ୱୈତ କଥା ହିଁ ରହିଛି। ତେଣୁ ପ୍ରଶ୍ନ ହବ ଲୋକ ବ୍ୟବହାର କେମିତି ହବ? ନା କିଛି ଅସୁବିଧା ନାହିଁ, ଲୋକ ବ୍ୟବହାର କଣ? ତେବେ ତମେ ହିଁ ଷ୍ଟାର୍ଟ କଲ ଗୋଟେ ଶବ୍ଦଟେ ଲୋକ ବ୍ୟବହାର, ଉତ୍ତର ଦଉଛନ୍ତି ଆଁ? ପ୍ରଶ୍ନ ଲୋକ ବ୍ୟବହାର ସମ୍ଭବ କି? ଲୋକ ବ୍ୟବହାର କେମିତି ହବ? ଆପଣ କହୁଛନ୍ତି ଅଦ୍ୱୈତ ଜ୍ଞାନ ହେଇଗଲା ପରେ ନଷ୍ଟ ବି ହବନି, ଦ୍ୱୈତ ବୁଦ୍ଧି ନଷ୍ଟ ହବ, ମାୟା ନଷ୍ଟ ହବ, ତ ଲୋକ ବ୍ୟବହାର ହବନି। ଲୋକ ବ୍ୟବହାର କଣ? କ୍ରିୟାକାରିତ୍ୱ। କିଏ କହିଲା? ବେ- ପଦାର୍ଥ ଅଛି, ତମେ ପଦାର୍ଥକୁ ସ୍ୱୀକାର କରିକି ତ ଲୋକ ବ୍ୟବହାର କହୁଛ ନା। କାରଣ ତାଙ୍କର ଦୃଷ୍ଟିରୁ ଭାଇ ସବୁ ଆତ୍ମା ଅଦ୍ୱୈତ। ଓ ବ୍ୟବହାର ଲୋକ ଭୂତ ମାୟା କିଛି ନାହିଁ, ନଥିଂ। ତାଙ୍କ ଦୃଷ୍ଟିରୁ ଆଉ ସର୍ପ ଦେଖାଯାଉନି, ତାଙ୍କ ଦୃଷ୍ଟିରୁ ରଶ୍ମି ହିଁ ରଶ୍ମି, ତାଙ୍କ ଦୃଷ୍ଟିରୁ ଆଉ ପାଣି ଦେଖାଯାଉନି, କେବଳ ମୃଗ ମରୀଚିକା, ମାନେ ବାଲି ବାଲି, ଧୁଲ ଧୁଲ, ମାଟି। କିନ୍ତୁ ଆମକୁ ଦେଖା ନାହିଁ ମିଥ୍ୟା ଜାଣିଲା ପରେ ବି ତ ଦେଖାଯାଉଛି ନା ପାଣି। ଓକେ, ଦେଖାଯାଉଛି ନା, ଡଜଣ୍ଟ ମ୍ୟାଟର, ସେ ଦେଖାଯାଉ। କାରଣ ବ୍ୟବହାରିକ ସତ୍ତାକୁ ସ୍ୱୀକାର କରୁଛନ୍ତି, କହୁଛନ୍ତି ବ୍ୟବହାରିକ ସତ୍ତାକୁ ଆମେ ବ୍ୟବହାର ସ୍ୱୀକାର। ସେଥିପାଇଁ ଇଂଲିଶରେ କହନ୍ତି ଟ୍ରାଞ୍ଜାକ୍ସନ ରିଆଲିଟି, ବड़ा ସୁନ୍ଦର ଇଂଲିଶ। ଯେଉଁମାନେ ଟିକେ କମର୍ସ ବାଲା, ଡେବିଟ୍ କ୍ରେଡିଟ୍ ବ୍ୟାଙ୍କ ବାଲା, ଟ୍ରାଞ୍ଜାକ୍ସନ, ସେମାନେ ଯେ ଟ୍ରାଞ୍ଜାକ୍ସନ କେତେ କଣ ହେଇଛି ଟିକେ କହିଦେଲେ। ଏଇ ଶବ୍ଦଟା ବ୍ୟାଙ୍କ ବାଲା ନେଇଯାଇଛନ୍ତି। ଟ୍ରାଞ୍ଜାକ୍ସନର ଅର୍ଥ ହିଁ ବ୍ୟବହାରିକ। କାରଣ ପଦାର୍ଥକୁ ଆପଣ ସ୍ୱୀକାର କରିବେ ପ୍ରଥମେ, ତାପରେ ତା ସହିତ ବ୍ୟବହାର ଯୋଉ ହବ, ଯୋଉ ଟ୍ରାଞ୍ଜାକ୍ସନ ହବ, ତାହା ହିଁ ବ୍ୟବହାର କରୁଛନ୍ତି। ସେଇଟା ଆମେ ଟ୍ରାଞ୍ଜାକ୍ସନ ରିଆଲିଟି ସ୍ୱୀକାର କରୁଛୁ। ଦେଖିବାକୁ ଗଲେ ଆମେ ଜାଣୁ କଣ କି ଏକମାତ୍ର ଅବସଲ୍ୟୁଟ ରିଆଲିଟି ଅଛି। ଆଉ ଯୋଉ ପ୍ରାତିଭାସିକ ଇମାଜିନାରୀ ରିଆଲିଟି, ସିଏ ତ ପଳେଇ ଯାଉଛି। ଦେଖିବାକୁ ଗଲେ ଇମାଜିନାରୀ ରିଆଲିଟି ଆଣ୍ଡ ଟ୍ରାଞ୍ଜାକ୍ସନ ରିଆଲିଟି ଗୋଟିଏ କ୍ୟାଟେଗୋରୀ। ତମେ ଖାମ ଖାଁ ବର୍ତ୍ତମାନ, କାରଣ ଆମେ ସେଇ ଟ୍ରାଞ୍ଜାକ୍ସନ ରିଆଲିଟିରେ ଅଛୁ, ଆମେ ତାଙ୍କ ଉପରେ ବି ଥୋପୁଛୁ। ତ ସିଏ କଣ ଦେଖିବେ? ଆଉ ସିଏ ବି ଦେଖିବେ। କିନ୍ତୁ ଅବସଲ୍ୟୁଟ ରିଆଲିଟି ଦୃଷ୍ଟିରୁ ବିଲକୁଲ ନାହିଁ। ବିବେକ ଚୂଡାମଣି ଯଦି ଆମେ ପଢିବା, କହିଦେବ କୋ ପ୍ରାରବ୍ଧମ ନାହିଁ, ଏ କେବଳ ଅଧ୍ୟାସ ମାତ୍ର, ପ୍ରାରବ୍ଧ ହିଁ ନାହିଁ। କିନ୍ତୁ ଗୁରୁଜନ ମାନେ ବା ଶ୍ରୁତି, ଶ୍ରୁତି ମେନଲି ହଉଛି ଶ୍ରୁତି ମାନେ ବେଦ, ବେଦାନ୍ତ, ଉପନିଷଦ, ସେ ବହୁତ ଦୟାଳୁ। ଚାଲ ଜଗତରାକୁ ଦେଖୁଛନ୍ତି ଏମାନେ, ତାଙ୍କ ପାଇଁ ଗୋଟେ ଶବ୍ଦଟେ ଆଣିବା, ମିଥ୍ୟା, ଅନିର୍ବାଚନୀୟ। ଦେର ଇଜ ନୋ ପ୍ରୋବ୍ଲେମ, ବଟ ହବ। ତାପରେ ସେ ନିଜେ ହିଁ କହୁଛନ୍ତି ଉତ୍ତର କଣ? ଦେଖ, ଜଗତର ବ୍ୟବହାରିକ ସତ୍ତା ସ୍ୱୀକାର କରିନା ପରେ ଆମମାନଙ୍କର କିଛି କ୍ଷତି ହଉନି। 100ରେ କାଲି ଦେଖିଥିଲା ଆମେ, ସାଂଖ୍ୟ କାଣାଦ ବୌଦ୍ଧାଦ୍ୟେହେ ଜଗତ ଭେଦୋ, ବୌଦ୍ଧାଦ୍ୟେୟ ମାନେ ତାଙ୍କ ଦ୍ୱାରା, ବୌଦ୍ଧାଦ୍ୟେୟୀ ଜଗତ ଭେଦୋ ଯଥା ଯଥା, ଯେମିତି ଯେମିତି ଜଗତର ଭେଦ ଦେଖୁଛନ୍ତି। କାରଣ ଅନେକ ଦାର୍ଶନିକ ଅଲଗା ଅଲଗା ଷ୍ଟାଇଲରେ ଜଗତକୁ କହୁଛନ୍ତି। ପ୍ରତ୍ୟେକ ଦର୍ଶନର ତିନିଟା ମେଥଡ ମନେ ରଖିଥା। ଆଚ୍ଛା, ପ୍ରତ୍ୟେକ ଦର୍ଶନ କଣ କଣ? ଏଇଠି ନିଜେ ଶଙ୍କରାଚାର୍ଯ୍ୟ ମାନେ ବିଦ୍ୟାରଣ୍ୟ ସ୍ୱାମୀଜୀ ସାଂଖ୍ୟ ଦର୍ଶନ ଆଉ ବୈଶେଷିକ ଦର୍ଶନ ମାନେ କାଣାଦ, ଏବଂ ବୌଦ୍ଧ ଦର୍ଶନ। ବୌଦ୍ଧ ଦର୍ଶନ ମାନେ ସେ ଭିତରେ ସବୁ ଯାକ ଆସିଲା, ମେନଲି ଶୂନ୍ୟବାଦ। ତିନିଟା, ଏ ତିନିଟା ପାୱାରଫୁଲ। ଇଏ ପ୍ରଥମ ମଲ୍ଲ ନ୍ୟାୟରେ
इन ଦି ମିନ୍ ଟାଇମ୍ ବାରମ୍ବାର ଆପଣ କହୁଛନ୍ତି ଦର୍ଶନ ବିଷୟରେ, ଟିକେ ଶୁଣି ଦେଇଥାନ୍ତ ହେଲା। ଫାଷ୍ଟ ହଉଛି ଛଅଟା ଦର୍ଶନ ଅଛି। ଏଇ ଯୋଉ ଛଅଟା ଦର୍ଶନ ଅଛନ୍ତି, ବା ଆର ଛଅଟା ବି ଅଛନ୍ତି, 12ଟା ଦର୍ଶନ, ଏମାନେ ମେଇନଲି ଟପିକ ନଉଛନ୍ତି ତିନି ଚାରିଟା ବିଷୟରେ। ଗୋଟେ ହଉଛି ଆତ୍ମା ସତ୍ ବିଷୟରେ କଣ କହୁଛନ୍ତି, ପ୍ରତ୍ୟେକ ଦର୍ଶନର ନିଜ ନିଜର ନିୟମ। ସେକେଣ୍ଡ ହଉଛି ଜଗତରା ଯୋଉ ହେଇଛି, ଏ ଜଗତର ସୃଷ୍ଟି କେମିତି ହେଲା, ଆଉ ଏ ଜଗତଟା ଜ୍ଞାନ ପରେ ଇଏ ରହିବ କି ନାହିଁ, ଏ ନିତ୍ୟ କି ଅନିତ୍ୟ କି ମିଥ୍ୟା କି କଣ, ଏହା ବିଷୟରେ ଚିନ୍ତନ ଜଗତ ବିଷୟରେ। ଜଗତ ବିଷୟରେ ଦୁଇଟା, ସୃଷ୍ଟି କେମିତି ହେଲା, ସୃଷ୍ଟି କେମିତି ହେଇଗଲା ମାନେ ଜଣା ପଡିଯିବ ସେ ଶତ୍ରୁ ଅଲଗା କି ଶତ୍ରୁ ହେଲା, ଫିର ରହିବ କି ନାହିଁ ଜ୍ଞାନ ପରେ, ବର୍ତ୍ତମାନ ଜଗତ କାହିଁକି ଦୁଃଖ ଦଉଛି, ଏସବୁ ବିଷୟରେ ବିଚାର ହବ। ତାପରେ ସତକୁ ଜାଣିବା ପାଇଁ ଉପାୟ କଣ, ଉପାୟ ମାନେ ପ୍ରମାଣ, ଫିର ପ୍ରମାଣ ବିଚାର ହେଇଯାଏ। ଇନ୍ ଦି ମିନ୍ ଟାଇମ୍ ମୋକ୍ଷର ସ୍ୱରୂପ, ପ୍ରମାଣ ତ ହେଲା ମୋକ୍ଷର ସ୍ୱରୂପ କଣ, କିଏ କୋଉଟାକୁ ମୋକ୍ଷ ବୋଲି ଭାବୁଛନ୍ତି, କିଏ ସ୍ୱର୍ଗକୁ ହିଁ ମୋକ୍ଷ ଭାବୁଛନ୍ତି, ଏମିତି ସବୁ ଦର୍ଶନଙ୍କର ଚିନ୍ତା। ଏଇଠି ସେ କହୁଛନ୍ତି ଏ ଜଗତର ଯୋଉ ଭେଦ ଅନ୍ୟମାନେ ଭାବୁଛନ୍ତି, ଆଚ୍ଛା ଅନ୍ୟମାନଙ୍କୁ ଏଇଠି ତିନିଟା ଦେଲେ, ମୁଁ ଟିକେ ଆପଣଙ୍କୁ କହିଦଉଛି। ଫାଷ୍ଟ ହଉଛି ନ୍ୟାୟ ଦର୍ଶନ, ଲେଖକ କହୁଛନ୍ତି ଗୌତମ। ଆଚ୍ଛା ଏ ନ୍ୟାୟ ଦର୍ଶନ ବଢି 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 ବର୍ତ୍ତମାନ ସମୟରେ ମଧ୍ୟ ନବ୍ୟ ନ୍ୟାୟ ହେଲା ଗଙ୍ଗେଶ ଉପାଧ୍ୟାୟ, ସେ ଡେଭଲପ କଲେ। ବୈଶେଷିକ ଦର୍ଶନକୁ କଣାଦ କୁହନ୍ତି। କଣାଦର ଅର୍ଥ ମୁଁ କହିଥିଲି ଆପଣ, କଣମ ଅତ୍ୟଇତ କଣାଦ, ସେ ଏତେ ତପସ୍ୟାରେ ବି- ରହନ୍ତି ଏବଂ କଣ୍ଟ୍ରୋଲ କରନ୍ତି। ଏ ଯୋଉ କଣଟି ପଡିଥାଏ, ଏଇ ଯୋଉ ଧାନର ଯୋଉ କଣ ନଥାଏ, କଣ ମାନେ ଯୋଉ ଅ, ବହୁତ ଛୋଟ ଛୋଟ ଅଂଶ, ସେଇଟାକୁ ହିଁ ସେ ଖାଇ ଦିଅନ୍ତି, ଅତି ମାନେ ଖାଆନ୍ତି। ସେଇଠୁ ରାଜା ଶୁଣିଲେ କି ବହୁତ ବଡେ ଶ୍ରେଷ୍ଠ ସନ୍ଥ ଅଛନ୍ତି, ମହାନ ଦାର୍ଶନିକ ଅଛନ୍ତି, ऋषि, ତାଙ୍କୁ ଶଗଡ଼ ଗାଡ଼ିରେ ସବୁ ଆଣିଲେ। सो कहले ये तो अन्याय है, तो तुम मुझे इस राज्य में रहने से तुम मुझे प्रवृत्ति में तुम डालते हो, कहे कहले से पड़े गल पूरा, से राज्य भी छाड़ी पड़े गले, इसमें मैं नहीं रहूंगा, और भी जंगल, एमती कणा था। सांख्य दर्शन कपिल, हम्म, सांख्य कारिका तापर डेभलप ହେଲା, ଈଶ୍ୱର କୃଷ୍ଣ କରିଛନ୍ତି। ମୁଁ ସାଂଖ୍ୟ ଦର୍ଶନ କହିଲା ବେଳେ କହିଥିଲେ, କେତେ ଲୋକ କହୁଛନ୍ତି ଏ ଯୋଉ ସାଂଖ୍ୟ ଦର୍ଶନ, ଯୋଉ କପିଲ ମୁନି ଆଉ ଯୋଉ କପିଲ ଭଗବାନ ଦେବହୂତିଙ୍କର ପୁତ୍ର ଯିଏ ଅବତାର, ସିଏ ଅଲଗା ଅଲଗା। ଆଉ କେତେ ଜଣ କହନ୍ତି ଗୋଟିଏ ହିଁ। ସେ ଯାଉ ଦେଖାଯାଏ, ଭାଗବତକୁ ଯଦି ଦେଖିବେ ଗୋଟିଏ ହିଁ ଜଣା ପଡିଯିବ। योग दर्शन पतंजलि, साधना पर। पूर्व मीमांसा जैमिनी, तापर तांकर श्रेष्ठ ଥିଲେ कुमारिल भट्ट, जैमिनीଙ୍କର ହିଁ ପରମ୍ପରାରେ। ଯେ କୁମାରିଲ ଭଟ୍ଟ ସୁରେଶ୍ୱରାଚାର୍ଯ୍ୟ ମଣ୍ଡନ ମିଶ୍ରଙ୍କର ଗୁରୁ, ଏବଂ ବେଦାନ୍ତ ଦର୍ଶନ ବେଦବ୍ୟାସ, ଯାହାକୁ ଭାଷ୍ୟ କରିଛନ୍ତି, ଅଦ୍ୱୈତ ମତକୁ ପ୍ରତିଷ୍ଠା କରିଲେ ଶଙ୍କରାଚାର୍ଯ୍ୟ। ଆଚ୍ଛା ବେଦାନ୍ତକୁ ବି ମାନିବା ପାଇଁ ବି ଛଅ ଲୋକ ଅଛନ୍ତି। ବେଦାନ୍ତକୁ ଯୋଉ ମାନୁଛନ୍ତି ନା, ବିଶିଷ୍ଟ ଦ୍ୱୈତ ଦର୍ଶନ, ଏମାନେ ବେଦାନ୍ତକୁ ମାନୁଛନ୍ତି ବିଶିଷ୍ଟ ଅଦ୍ୱୈତ, ରାମାନୁଜାଚାର୍ଯ୍ୟ, ଫିର ରାମାନନ୍ଦାଚାର୍ଯ୍ୟ ହେଲେ, ଫିର ସ୍ୱାମୀ ନାରାୟଣ ହେଲେ, ଏସବୁ। फिर द्वैता द्वैत द्वैत एंड अद्वैत निम्बकाचार्य, एंड द्वैत दर्शन होची माधवाचार्य एंड गौड़ संप्रदाय, इस्कन जोटा ना द्वैत, गौड़ संप्रदाय। शुद्धाद्वैत होचंती ब्रह्म अद्वैत कहते, शुद्धाद्वैत बल्लवाचार्य, पुष्टि मार्ग, बल्लवाचार्य पुष्टि मार्ग, सूरदासଙ୍କର जी गुरु बल्लवाचार्य, ସେ ଶୈବ ଦ୍ୱୈତ ଅଛନ୍ତି। ତ ଶୈବ ଦ୍ୱୈତ ତ ଅଭିନବ ଗୁପ୍ତାଚାର୍ଯ୍ୟ, ଯିଏ କାଶ୍ମୀରର ଥିଲେ। ତାପରେ ବସୁଗୁପ୍ତ, ପାଶୁପତ ଦର୍ଶନ, ପ୍ରତ୍ୟବଜ୍ଞ ଦର୍ଶନ, କାଶ୍ମୀର ଶୈବ ମାନାଯାଏ। ଏଣ୍ଡ ଲାଷ୍ଟ ହଉଛନ୍ତି ଅଦ୍ୱୈତ। ହୁଁ, ତ ଅଦ୍ୱୈତ ହଉଛନ୍ତି ଶଙ୍କରାଚାର୍ଯ୍ୟ। ତ ସମସ୍ତେ ଏଇ ଯୋଉ ଦର୍ଶନ ବାଲେ ନିଜ ନିଜ ଷ୍ଟାଇଲରେ ଜଗତ ବିଷୟରେ କୁହନ୍ତି।
ଆମର ଟପିକ ତ ଜଗତ ଅଛି। ସେ ଆଉ ଏତେ ତ ଜାଣିନାହାନ୍ତି, ତା ପୂର୍ବରୁ ତ ବହୁତ କିଛି ଖଣ୍ଡନ ମଣ୍ଡନ କରିଦେଇଛନ୍ତି। ନନୁ ନନୁ କହିକି ଶୂନ୍ୟବାଦ ଆନଙ୍କୁ, ବୌଦ୍ଧ ମାନେ ଶୂନ୍ୟବାଦ ମୁଖ୍ୟତଃ। ବର୍ତ୍ତମାନ କହୁଛନ୍ତି ତମେ ଯୋଉ ଜଗତକୁ ଯେମିତି ଏବେ ଦେଖୁଛ ନା, ଡଜଣ୍ଟ ମ୍ୟାଟର। ତମେ ଜଗତକୁ ସତ୍ୟ ମାନୁଛ, ଡଜଣ୍ଟ ମ୍ୟାଟର। ଆମର ଅଦ୍ୱୈତ ଯୋଉ ସତ୍ୟ, ଅଦ୍ୱୈତ ଯୋଉ ସତ, ଆମର ଜାୟସ ରହୁନି। ଆମେ ଅଦ୍ୱୈତ ସତକୁ ଦେଖୁଛୁ। ଆମେ ଉତ୍ପ୍ରେକ୍ଷା କରିଦଉଛୁ। ଉତ୍ପ୍ରେକ୍ଷା ମାନେ କଣ? ଉତ୍ପ୍ରେକ୍ଷା ମାନେ କଳ୍ପନା। ତମେ ମାନେ ଜଗତକୁ ବିଷୟରେ ଅନେକ ଯଥା ତଥା ଯଥା ଯଥା ଉତ୍ପ୍ରେକ୍ଷା କରୁଛ। ସେଇଟା ଆମ ପାଇଁ କିଛି ଅସୁବିଧା ନାହିଁ, ରହୁ। ସେମିତି ରହୁ, ଆମର ବିରୋଧ ନାହିଁ। ସେଇଟା ରହୁ, ପ୍ରୋବ୍ଲେମ ନାହିଁ। ଆମର ଲକ୍ଷ୍ୟ ଅଦ୍ୱୈତ। କାଲି ଯେମିତି ପ୍ରଶ୍ନ ପଚାରି ନଥିଲେ କି ଅଦ୍ୱୈତ ଜ୍ଞାନରେ ସବୁ ବାଦ ହେଇଯାଉଛି, ତାହେଲେ ଯୋଉ ମାୟାଟା ରହୁଛି, ତ ମାୟା ବି ରହିବ, ନଥିଙ୍ଗ। ନାଇଁ ନାଇଁ, ଏବେ କହିଲେ ପରା ଆପଣ ବ୍ୟବହାରିକ ସତ୍ତା, ତାଙ୍କ ଦୃଷ୍ଟିରୁ କିଛି ନାହିଁ। ଆମ ଦୃଷ୍ଟିରୁ ବ୍ୟବହାରିକ ସତ୍ତା, ତାର ମାୟା ରହିବ। କିନ୍ତୁ ମାୟା ରହିଲେ ମଧ୍ୟ ଆକୁ ମିଥ୍ୟା ବୋଲି ଭାବୁଛୁ। ଟ୍ରାଞ୍ଜାକ୍ସନ ୱାର୍ଲଡ ଇଜ ମିଥ୍ୟା। ନିୟମ ଦୃଷ୍ଟିରୁ କିଛି ରହିବନି। ଆପଣ କହୁନାହାନ୍ତି, ଯେତେବେଳେ ରେଗିସ୍ତାନରେ ଆପଣ ପାଣିଟାକୁ ମିଥ୍ୟା ଭାବିଲେ, ସେ ରହୁଛି କି ପାଣିଟା? ପ୍ରତୀତ ହଉଛି ନା, ଭାଷିତ ହଉଛି, ସେଥିପାଇଁ ତା ନାଁ ମିଥ୍ୟା ଦେଇଛେ। କି ସେ ସେତେବେଳେ ବି ନଥିଲା, ପ୍ୟାସ ବୁଝେଇ ପାରୁନଥିଲା। ଏବେ ବି ବୁଝେଇ ପାରିବନି, ଶୋଷ ମେଣ୍ଟେଇ ପାରିବନି ସେ। ଆଚ୍ଛା, ସେତେବେଳେ ପ୍ରଭାବ ପକାଉଥିଲା, ଏବେ ଜାଣିଲା ପରେ ପ୍ରଭାବ ପକେଇବନି। ତାମାନେ ଏବେ ଅସତ ହେଇଗଲାଣି। କିନ୍ତୁ ପ୍ରତୀତି ଥିବାରୁ ଆମେ ମିଥ୍ୟା କହୁଛୁ, କିନ୍ତୁ ପ୍ରଭାବ ପକଉନି। ଆକାଶ ନୀଳ ଥିଲା ଅଜ୍ଞାନ ବେଳକୁ। ସିକ୍ସ ସେଭେନ୍ଥରେ ପଢିଲେ, ନାଇଁ ନାଇଁ ନାଇଁ, ଆକାଶ ହଉଛି ରଙ୍ଗହୀନ, ବର୍ଣ୍ଣହୀନ, ଜାଣିଲେ। ସେତେବେଳେ ନୀଳ ଆକାଶ ଆମମାନଙ୍କୁ ବହୁତ କିଛି କଳ୍ପନା କରାଉଥିଲା। ନୀଳ ଆକାଶ ତଳେ, ଗଗନ ତଳେ କଣ କଣ ସବୁ କଳ୍ପନା କରୁଥିଲା। ଏବେ ବି କଳ୍ପନା କରିବ, କିନ୍ତୁ ଦୁଃଖ ଦବନି ଏବେ। ସର୍ପ, ଏସବୁ ଏକ୍ଜାମ୍ପଲ। ଠିକ। ତ କହିଲା ପରେ ଶିଷ୍ୟ ପ୍ରଶ୍ନ ପଚାରୁଛନ୍ତି। ବड़ा ଇଣ୍ଟରେଷ୍ଟିଂ ନା, କ୍ଲାସରେ ବି ପ୍ରଶ୍ନ ପ୍ରଶ୍ନ ପ୍ରଶ୍ନ, କ୍ଲାସ ପରେ ମଧ୍ୟ ପ୍ରଶ୍ନ। ସେଥିପାଇଁ ମୁଁ ପ୍ରଶ୍ନ ସ୍ୱୀକାର କାହିଁ କରୁଛି, କାରଣ ତ ପଞ୍ଚଦଶରେ କେବଳ ପ୍ରଶ୍ନ ଉତ୍ତର ଚାଲିଛି ନା। ଗୋଟେ ହଉଛି ଗ୍ରନ୍ଥ, ଏ ତମ ଚୁପଚାପ ପଚାରନା, ମୁଁ ମୋର କହି ଚାଲୁଛି ଅନ୍ୟାନ୍ୟ ଗ୍ରନ୍ଥ ଯାକ। କିନ୍ତୁ ବହୁତ ଗ୍ରନ୍ଥ ପ୍ରଶ୍ନ ଉତ୍ତର, ଇଭେନ୍ ତତ୍ତ୍ୱବୋଧ ବି ଦେଖିଲେ ପ୍ରଶ୍ନ ଉତ୍ତର। କାମ, ସମଃ କହ, ନା ମନୋ ନିଗ୍ରହ, ସବୁଥିରେ ପ୍ରଶ୍ନ ପ୍ରଶ୍ନ ପ୍ରଶ୍ନ। ଏଟାର କଣ ହୁଏ, ଆକ୍ଟିଭ ହୁଏ, ଶୋଇପାରିବନି ମନୁଷ୍ୟ। ଆଉ ବୁଦ୍ଧିକୁ ଆକ୍ଟିଭ କରିପାରିବ। ଜଣେ ମା ଜଣେ କହୁଥିଲେ, ସ୍ୱାମୀ ଯେ କହିଲା ବେଳକୁ ବଢିଆ ଭଲ ଲାଗୁଛି, ଆପଣ ଯେତେବେଳେ ଆମେ କହୁଛନ୍ତି, ଆମେ ଶୁଣୁଛୁ, ଭଲ ଲାଗୁଛି, ବୁଝି ବି ହଉଛି ଯୋଉ ଷ୍ଟାଇଲରେ। କ୍ଲାସ ପରେ ଯଦି ମୋ ଝିଅ ପଚାରିବ, ଘଣ୍ଟାଟେ ଶୁଣିଲ, 5 ମିନିଟ କୁହ ତ, ଓ ହେଇପାରୁନି, ବାହାରି ଆସୁନି। ତାପରେ ଶୁଣୁଥିଲ କଣ, ଶୁଣିଲା ବେଳେ ତ ଭଲ ଲାଗୁଛି, ତାପରେ ତ ଶବ୍ଦ ଯାକ ଆସୁନି ଆଉ। କାରଣ ସେ ଟେକ୍ନିକାଲ ସବୁ ଶବ୍ଦ। ସେଥିପାଇଁ ଅଲ୍ ଇନ୍ ଏ ସଡନ୍ ମୁଁ ଦିନେ କହିନଥିଲି, କୁହ ଏଇଟା, ସେଇଠୁ ଜଣା ପଡୁଛି, ଦେଖିବା କେମିତି କଣ। ଏଇ ଯୋଉ ଦୋଷ ଯାକ ସବୁ ମୁଁ କହିଥିଲି, ଚକ୍ରିକା ଦୋଷ, ଆତ୍ମାଶୟ ଦୋଷ, କଠିନ ଯାକ ସବୁ, ତ ଆପଣମାନେ କିଛି ଲୋକ କହିଥିଲେ। ତ ବର୍ତ୍ତମାନ ପ୍ରଶ୍ନ ହଉଛି କଣ, ଦେଖନ୍ତୁ ଦ୍ୱୈତ ମଧ୍ୟ ସିଦ୍ଧାନ୍ତ ମଧ୍ୟ କି ଜୀବାତ୍ମା ପରମାତ୍ମା ବା ଜଗତର ଅସ୍ତିତ୍ବ ବା ଅସତର ଅସ୍ତିତ୍ବ, ଏସବୁ ଶ୍ରୁତିରେ ଅଛି, ପ୍ରମାଣରେ ଅଛି। ଆପଣ ଶ୍ରୁତି ପ୍ରମାଣ ମାନୁଛନ୍ତି, ଆମେ ବି ଶ୍ରୁତି ପ୍ରମାଣ ମାନୁଛୁ। ଆପଣ ଅବଜ୍ଞା କରିବା ଉଚିତ ନୁହେଁ ନା, ଅନାଦର କରିବା ଉଚିତ ନାହିଁ। ନାଇଁ ନାଇଁ ନାଇଁ, ତମର ଦ୍ୱୈତ ଖଣ୍ଡନ କରୁଛନ୍ତି ଆମକୁ, ଏମିତି ଆପଣଙ୍କୁ ମାରିଛନ୍ତି ଆମକୁ ଲଥାଡା ପଛାଡା କହନ୍ତିନି ଏ କୁସ୍ତିରେ, ଏମିତି ମାରିଛନ୍ତି।
ଆମକୁ ଦୁଃଖ ଲାଗୁଛି ଆଜ୍ଞା। କିଏ ତମ ନାଁ କଣ? ନା ମୋର ସାଂଖ୍ୟ ବାଲା, ନ୍ୟାୟିକ ବାଲା, ବୌଦ୍ଧ ବାଲା, ଆପଣ ଅଦ୍ୱୈତ ବାଲା ସବୁ ମାରୁଛନ୍ତି, ଏଇଟା ଠିକ ନାହିଁ। ଏ କଥାଟା 101ରୁ କହୁଛନ୍ତି। ତାର ଉତ୍ତର ଦେବେ। ପ୍ରଶ୍ନ କଣ ହେଲା? ଆପଣ ପ୍ରମାଣ ମାଧ୍ୟମରେ ଆଉ ଦ୍ୱୈତ ଯୋଉ ସିଦ୍ଧ ହେଇଛି, ଦ୍ୱା ସପର୍ଣ୍ଣା ସୟୁଜା ସଖାୟା। ଆପଣ ଉପନିଷଦକୁ ମାନୁଛନ୍ତି, ଆମେ ମଧ୍ୟ ଉପନିଷଦକୁ ମାନୁଛୁ। ଉପନିଷଦରେ କହୁଛନ୍ତି ଜୀବାତ୍ମା ପରମାତ୍ମା, ମାନେ ଜୀବ ଆଉ ଈଶ୍ୱର, ଇଏ ହଉଛନ୍ତି ଗୋଟିଏର ଦିଟା ଶାଖା। ଶାଖାରେ ଦିଟା ପକ୍ଷୀ ଅଛନ୍ତି, କ୍ଲିୟରଲି ଦିଟା ଅଛି। ଜଗତର ଅସ୍ତିତ୍ୱ ବି ଅଛି। ଏତେ ସବୁ ଜଗତ ବିଷୟରେ କୁହାଯାଉଛି, ବ୍ରହ୍ମାଣ୍ଡ 14 ଲୋକ। ମାନିବ ନା, ଆପଣ ହିଁ କହୁଛନ୍ତି ସତ ଅଛି ତ ଆମେ ମାନୁଛୁ ତାକୁ। ଆପଣ କିନ୍ତୁ ତୁରନ୍ତ ଗୋଟେ ଶବ୍ଦ କହିକିନା ମିଥ୍ୟା କହିକି ମୁସ୍କିଲ କରିଦଉଛନ୍ତି। ଯେତେବେଳେ ମାୟା ଶବ୍ଦ ବ୍ୟବହାର କରିଦଉଛନ୍ତି, ମିଥ୍ୟା ଶବ୍ଦ ବ୍ୟବହାର କରୁଛନ୍ତି, ଆମକୁ କାଟୁଛି, ଚୁଭଉଛି। ଯେମିତି ଆପଣ ପ୍ରବଚନରେ ବେଦାନ୍ତର ଅଧିକାରୀ ନୁହଁ କହିଦଉଛନ୍ତି, ଆମକୁ କାଟୁଛି, ଚୁଭଉଛି। ସେମିତି ଆପଣ ବର୍ତ୍ତମାନ କହୁଛନ୍ତି ଏ ଜଗତ ମିଥ୍ୟା। ଆରେ ଏଇ ଜଗତ ଆମ ଘର ତିଆରି କରିଛୁ, କେତେ ପରିଶ୍ରମ କରିକି କହୁଛୁ, କହୁଛନ୍ତି ଘର ମିଥ୍ୟା। ମୁଁ ବାହା ହେଲି ପତ୍ନୀକୁ, ମୁଁ ମାନେ ଆପଣ ମାନଙ୍କୁ ଏକ୍ଜାମ୍ପଲ, ବାହା ହେଲି ତାକୁ କହୁଛନ୍ତି ମିଥ୍ୟା। ମୁଁ ଭୋଗ କଲି, କାର ଅଛି, ଇଏ ଅଛି, ଚାକିରି କରୁଛି, ସବୁ କରୁଛି, ଟ୍ରାଞ୍ଜାକ୍ସନ ୱାର୍ଲଡ ଅଛି ମୋର, ତାକୁ ମିଥ୍ୟା କହିଦଉଛନ୍ତି। ମିଥ୍ୟା କହିଲେ ଅସୁବିଧା କଣ ହଉଛି ଜାଣିଛନ୍ତି ନା? କଣ? ଭୋଗ ଫିର କରିହବନି। କାରଣ ଆପଣ ଯେତେବେଳେ ଜାଣିଲେ ମିଥ୍ୟା, ଭୋଗ କେମିତି କରିବ? ଏବେ ମୁଁ ଟପିକ ଟାକୁ ଚେଞ୍ଜ କରୁନି, ମାନେ ମତେ କହିବାକୁ ବାଧ୍ୟ ନାହିଁ, ଛାଡ଼ନ୍ତୁ ସେଇଟାକୁ, ରଙ୍ଗ ରେ ନିଆଯିବ। ତେଣୁ ଏଇ ମିଥ୍ୟା ଯେତେବେଳେ ଶବ୍ଦ କହୁଛନ୍ତି ନା, ମନୁଷ୍ୟ ଭୋଗ କରିପାରିବନି, ଏ ଜଗତରୁ ଆନନ୍ଦ ନେଇପାରିବନି। अरे पगले, तुझे कौन बताया कि जगत में आनंद है? ना है ना। ଅଜ୍ଞାନ ପୂର୍ବରୁ, ତା ପୂର୍ବରୁ ଆମେ ବଢିଆ ସୁଖ ପାଉଥିଲୁ। ନା ନା, ଏ ଯୋଉ ସୁଖଟା ପାଉଥିଲୁ ରେ, ସେଟା ଜଗତରୁ ନୁହଁ। ହଁ, କାହିଁ ତୁ ଏତେ ମନେ ରଖିନୁ କି? ଏତେ ପଢା ହେଇଛି। ଏଇଟା ହଉଛି ତୋର ଆନନ୍ଦ ସ୍ୱରୂପ, ସେଇଠୁ ଆସୁଛି। ତୁ ଭାବୁଛୁ କିନ୍ତୁ ଜଗତରୁ ଆସୁଛି। ଟିକେ ଏକ୍ଜାମ୍ପଲ ଦେଇକି ବୁଝେଇବେ? ବୁଝଉଛି। ଗୋଟିଏ କୁକୁରକୁ ଗୋଟେ ହାଡଟି ମିଳିଗଲା। ହଁ, ମନେ ପଡିଗଲା, ମନେ ପଡିଗଲା। ଆପଣ ଜାଣିଥିବେ ନା, ମୁଁ ବର୍ତ୍ତମାନ ଇଏ କଣ ସେଟା, ହଁ, ନାରଦ ଭକ୍ତି ସୂତ୍ର या ଇଭିନିଂ ବା ଆପଣଙ୍କର ବି ଜୋକ୍ ନମ୍ବର, କାହାଣୀ ନମ୍ବର 25 30 ଏମିତି କରେ। ସେମିତି ଏଇ ଏକ୍ସପେରିଏନ୍ସଟା ଆପଣଙ୍କୁ ମନେ ପଡ଼ିଲା। ମୁଁ ଅନେକ ଥର କହିଥିବି, ବିବେକ ଚୂଡ଼ାମଣି ବି କହିଛି। କଣ? କୁକୁରକୁ ଶୁଖିଲା ହାଡ଼ ମିଳିଗଲା। ବର୍ତ୍ତମାନ ସେ ଭାବିଲା ସେ ହାଡ଼ରେ ମାଂସ ଅଛି, କାରଣ ଅଭ୍ୟାସ ଅଛି ହାଡ଼ ସହିତ ମାଂସ। ତ ବର୍ତ୍ତମାନ ସେ ନେଇ ଚାଲିଲା, ମାନେ ନେଇକି ଖାଇବାକୁ ଲାଗିଲା, ଚୋବେଇବାକୁ ଲାଗିଲା। ବର୍ତ୍ତମାନ ମାଂସ ନାହିଁ କିନ୍ତୁ ହାଡ଼। କଣ ହେଇଛି ଜାଣିଛନ୍ତି? ହଁ, କିନ୍ତୁ ସେ ଚୋବଉଛି କାହିଁକି ନା, ହାଡ଼ ଯେତେବେଳେ ଚୋବେଇଲା, ତାର ଯୋଉ କଳଟା ନଥିଲା, ସେ ମୂର୍ଧା, ସେଇଠୁ ହାଡ଼ଟା ଲାଗିକି ଖୁନ ବାହାରୁଛି। ଆଉ ଖୁନଟା ତାକୁ ବଢିଆ ଲାଗୁଛି। ସିଏ ଭାବୁଛି ହାଡ଼ରେ ଖୁନ ଅଛି, କିନ୍ତୁ ଖୁନଟା ଆସୁଛି କୋଉଠୁ? ତା ନିଜରୁ। ସେମିତି ଆମେ ଯୋଉ ଆନନ୍ଦଟା ଭାବୁଛୁ, ଆନନ୍ଦଟା ବିଷୟରେ ଅଛି। ହାଡ଼ ହେଇଛି ଗୋଟେ ବିଷୟ, ଆଉ ମୂର୍ଦ୍ଧାର ଯୋଉ ଖୁନଟା ଭରୁଛି ସେ ଗୋଟେ ଆନନ୍ଦ ସ୍ୱରୂପ, ସେଟା ନିଜର ଅଛି। ଠିକ। ତ ଯୋଉ ପ୍ରଶ୍ନ ଥିଲା ଶିଷ୍ୟର, ଆପଣ ଏମିତି ଦ୍ୱୈତକୁ ଅବଜ୍ଞା କରିବା ଉଚିତ ନୁହଁ, ସେଟାର ଉତ୍ତର ଦଉଛନ୍ତି ଆମ ଗୁରୁଜୀ ବିଦ୍ୟାନନ୍ଦ 101। ଅବଜ୍ଞାତಂ ସଦଦ୍ୱୈତମ୍ अवज्ञातं सदद्वैतं निशङ्कैरन्यवादिभिः निसङ्कैरन्यवादिभिः एवं का क्षतिरस्माकम् एवं का क्षतिरस्माकम् तद्दैवतमवजानता।
तद्दैवतमवजानताम्। सुनो, अन्यवादी भी, अर्थात अन्यवादी, अन्य दर्शन। किए अन्य दर्शन? अद्वैत दर्शन को छाड़ के सब। କିଏ ଏବେ ବି ତ କହିଲି, ସାଂଖ୍ୟ, ନ୍ୟାୟ, ବୈଶେଷିକ, ହଁ, ବୌଦ୍ଧର ଚାରିଟା, ସୌତାନ୍ତ୍ରିକ, ବୈଭାଷିକ, योगाचार, शून्यवादी। योगाचार को क्षणिक विज्ञानवाद कहते। ये सब मन रखा बड़ा कठिन हो, चिंता करना, शुणी जाओ, धीरे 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 मन रखिपारे। ओके, कहते एमाने कौन कहते? एमान एमाने कौन कहते? ଆମର ଯୋଉ ଅଦ୍ୱୈତ କୁ ତ ନିରାଦର କରୁଛନ୍ତି କି ନାହିଁ? ତୁମେ ଯେତେବେଳେ, ଆରେ ଏ ଶିଷ୍ୟ, ନା ଗୁରୁଜୀ କୁହନ୍ତୁ, ତୁ ବହୁତ ଚାଲାକିଟା ତ, ନା କଣ ହେଲା ମତେ ଆପଣ ଚାଲାକି କହୁଛନ୍ତି? ତୋର ଯୋଉଟା ଦରକାର ତୁ ଶ୍ରୁତିରୁ ଖୋଜି ଦଉଛୁ। କଣ ହେଲା? ଏବେ ଏବେ କହିଲୁ ପରା, ଶ୍ରୁତିରେ ଅଛି ଦ୍ୱା ସପର୍ଣ୍ଣା ସହିଜା ସୁଖାୟା, ଈଶ୍ୱର ଆଉ ଜୀବ ଅଲଗା ଅଲଗା, ଆଉ ଦି ଜଣ ଯାକର ସତ୍ତା ଅଛି ନା? ହଁ, ଦେଖନ୍ତୁ ଆପଣଙ୍କ ଉପନିଷଦରେ, ମୁଣ୍ଡକ ଉପନିଷଦରେ ଅଛି ନା? ହଁ, ତତେ ଯୋଉଟା ଭଲ ଲାଗୁଛି ନା, ପିକ୍ ଆଣ୍ଡ ଚୁଜ୍ ତୁ କରୁଛୁ। କିନ୍ତୁ ସେଇ ଶ୍ରୁତିର, ୟା ତ କହୁନୁ କଣ? ଏ ସାରା ଏ ଅଧ୍ୟାୟଟା ତ ମୋର ସେଇ ଗୋଟିଏ ଶ୍ରୁତିରୁ। କଣଟା? ପୁରା 100ଟା ଶ୍ଲୋକ ପଢିଲଣି, ଆଉ 8ଟା 9ଟା ଖଣ୍ଡେ ଅଛି, ତଥାପି ଜାଣିପାରୁନ ଏଇ 109ର ପଞ୍ଚମହାଭୂତ ବିବେକରୁ ମୁଁ କୋଉ ଶ୍ରୁତିରୁ ନେଲି? ହଁ ହଁ, ଆପଣ ତ ସବୁବେଳେ ବାରମ୍ବାର କହୁଥିଲେ ଆଉ। ଆରେ ବାବା, ସदैବ ସୌମ୍ୟ ଇଦମଗ୍ର ଆସୀତ୍, ସदैବ ସୌମ୍ୟ ଇଦମଗ୍ର ଆସୀତ୍, ଏକମ୍ ଏବ ଅଦ୍ୱିତୀୟମ୍। ଅଦ୍ୱିତୀୟମ୍ କହିଛି କି ନାହିଁ? अद्वैत नहीं किसी, एकम एव अद्वितीय से सत। से सत और दीटा नुह। नहीं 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 नहीं, सत, ईश्वर भी सत। अरे ईश्वर जीव भी कल्पना, मु तते नेक्स्ट अध्याय रे कहबी। द्वैत अध्याय जेतला आसीब, सृष्टि अध्याय सेतला बुझेइबे। काहे तो व्यस्त हो? ବର୍ତ୍ତମାନ ତ ଯୋଉ ସହିଜା ସଖାୟା କରିକି ଯୋଉ ଉଦାହରଣ ଦେଲୁ ନା, ତାର ବି ତାତ୍ତ୍ୱିକ ରହସ୍ୟ ଜାଣିବା ଦରକାର। କିନ୍ତୁ ବର୍ତ୍ତମାନ ଯୋଉ ସदैବ ସୌମ୍ୟେଦ ମଗ୍ର ଆସୀତ, ଗୋଟିଏ ମାତ୍ର ହିଁ ସତ ଅଛି, ସେଇଟାକୁ ତ ହିଁ ଧରୁନୁ। ଆଉ ଆଉ ତୈତର ଉପନିଷଦର ଯୋଉ ଉଦର ମନ୍ତ୍ରମ କରୁତେ ତସ୍ୟ ଭୟମ୍ ଭବତି, କି ଯଦି ଅଲଗା କଲା ନିଜକୁ, ଜୀବାତ୍ମା ପରମାତ୍ମାଠୁ ଅଲଗା କଲା, ବାସ୍ ଭୟ ହବ। ଟିକିଏ ବି ଯଦି ଅଲଗା ହେବ, ଉଦରମ ଅନ୍ତ ଉତରମ, ଉଦରମ ମାନେ ପେଟ ନୁହଁ, ଉତ୍ତରମ ଅନ୍ତରମ କରିଦେ, ଟିକିଏ ବି ଯଦି ଅନ୍ତର ଭାବିଲା ଜୀବାତ୍ମା ଠାରୁ ପରମାତ୍ମା, ପୁରା ପୂର୍ଣ୍ଣ ରୂପର ଅଦ୍ୱୈତର ସିଦ୍ଧି ହେଲା କି ନାହିଁ? ତେଣୁ ତମେ ମାନେ ବାକି ସବୁ ଦର୍ଶନ ଅଦ୍ୱୈତକୁ ଛାଡିକି ଆମର ଅଦ୍ୱୈତକୁ ଅବଜ୍ଞା କରୁଛ। ହଁ, ଯେତେବେଳେ ଅବଜ୍ଞା କରୁଛ, କଣ କହୁଥିଲେ ଆପଣ ଚୁପ ରହିଗଲେ? ଆରେ ବାବା, ଯେତେବେଳେ ତମେ ଅବଜ୍ଞା କରୁଛ, ଆମେ ମଧ୍ୟ ତମର ଅବଜ୍ଞା କରୁଛୁ, ତ ଅସୁବିଧା କଣ ଅଛି? କାରଣ ତମେ ପ୍ରଶ୍ନ ପଚାରିଥିଲ ନା, ଆପଣ ଅବଜ୍ଞା କରୁଛନ୍ତି, ଅନାଦର କରୁଛନ୍ତି, ହଁ, ଠକ୍ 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 ଯୋଉ ତର୍କ ପ୍ରମାଣ କୁଆଡୁ କୁଆଡୁ ଧଡାଧଡ କରିକି ବୁଝେଇ ଦଉଛନ୍ତି। ତମେ ବି କରୁଛ, ତମ ବି ତ ତମର ତର୍କର ବି ରହିଛ ଅଦ୍ୱୈତ ର। ଯଦି ପରମାତ୍ମା ଏକ, ଫିର ବ୍ୟବହାର କେମିତି କରିବେ? ତମକୁ କିଏ ଖାଇବାକୁ ଦବ କରିକି ଆମକୁ ଗାଳି କରୁଛ? ଖାଇଲା ବେଳକୁ ସେ ଖାଉଛ, ବ୍ୟବହାର କରୁଛ, ସେ କରୁଛ, କିନ୍ତୁ ପ୍ରବଚନ ଦେଲା ବେଳକୁ ଅଦ୍ୱୈତ ଅଦ୍ୱୈତ ହଉଛ, ଏମିତି ତର୍କ ଦେଉଛ ଆମ। ବଶିଷ୍ଠ ଭଗବାନ ସବୁ କିଛି ଅଦ୍ୱୈତ ବୋଲି ପଢେଇଲେ। ଏଭ୍ରିଥିଙ୍ଗ ଅଦ୍ୱୈତ, ବାକି ସବୁ ମିଥ୍ୟା। ଜଙ୍ଗଲ ମିଥ୍ୟା, ହାତୀ ମିଥ୍ୟା, ଶିଷ୍ୟ ମିଥ୍ୟା, ଗୁରୁ ମିଥ୍ୟା, ସବୁ କିଛି ମିଥ୍ୟା। ପ୍ରବଚନ ଓମ୍ ପୂର୍ଣ୍ଣ ମଧ୍ୟ ସରିଛି, ଗୋଟେ ହାତୀ ଆସିଲା, ଶିଷ୍ୟମାନେ ଦୌଡ଼ିଲେ, ବଶିଷ୍ଠ ବି ଦୌଡ଼ିଲେ। କିଏ କହନ୍ତି ବୁଝିବା ପାଇଁ ତ, ରାମ କହିଲେ ଗୁରୁଦେବ ଆପଣ ତ କହିଲେ ସବୁ କିଛି ମିଥ୍ୟା, ତ ଆପଣ ତ ହାତୀ ଜାଣିଛନ୍ତି ମିଥ୍ୟା। ଯଦି ହାତୀ ମିଥ୍ୟା,
ତାହେଲେ ଆପଣ ଦୌଡ଼ିଲେ କାହିଁକି? ବଶିଷ୍ଠ ହସିଲେ, କହିଲେ ଗୁରୁଜୀ ଆପଣ ଦୌଡ଼ିଲେ, ହାତୀ ମିଥ୍ୟା ପ୍ରବଚନ ଦେଇଥିଲେ 5 ମିନିଟ୍ ପୂର୍ବରୁ, फिर कहीं दौड़ले? देन वशिष्ठ कहले, अरे प्यारे पगले, मोर दौड़ीबाटा भी मिथ्या। ହଁ ନା, ମିଥ୍ୟା ମିଥ୍ୟାରେ ଚାଲିଛି, କିଛି ଅସୁବିଧା ନାହିଁ, ଅଦ୍ୱୈତର ହାନି ହଉନି ସେଇଠି। ଯେମିତି ତମର ହାତୀଟା ମିଥ୍ୟା ବୋଲି ମୁଁ କହିଥିଲି, ହାତୀ ଦୌଡ଼ିଲା, ମୁଁ ମଧ୍ୟ ଦୌଡ଼ିଲି, ମୁଁ ମଧ୍ୟ ମିଥ୍ୟା, ଦୌଡ଼ିବାଟା ବି ମିଥ୍ୟା, ଦୌଡ଼ିବାଟା କୋଉଠି ସତ୍ୟ ହେଇଗଲା? ସତ୍ୟ ତ ଗୋଟିଏ ଏକମାତ୍ର, ଅବାଧିତ ବସ୍ତୁ, ବାଧିତ କରି ହବନି ସେ। ଏଣୁ ଅଦ୍ୱୈତର କାଁ ହାନି, ଏବଂ କାଁ କ୍ଷତି अस्माकं ତଦ୍ଦୈବତମ୍ ତଦ୍ୱୈତମ୍ ଅବଜାନତାମ୍। ଆମେ ଯେତେବେଳେ ଦ୍ୱୈତକୁ ଅବଜ୍ଞା କରୁଛୁ, କିଛି ଅସୁବିଧା ନାହିଁ। ବରଂ ତମେ ଅଦ୍ୱୈତ ପରକ, ଅଦ୍ୱୈତ ପ୍ରମାଣ ପରକ ଗ୍ରନ୍ଥକୁ ତମେ ମାନୁନ। ଭେଦବାଦୀ କରିକି ବେଦର ଯୋଉ ଅଦ୍ୱିତୀୟ ସତ ବିଷୟରେ ଯେତେବେଳେ ବର୍ଣ୍ଣନ କରୁଛନ୍ତି, ସେଇଟାକୁ ତମେ ମାନୁନ, ସେଇଟାକୁ ତମେ ଉପେକ୍ଷା କରିଦଉଛ, ସେଇଟା ତ ଓଭରଟେକ୍ କରିଦଉଛ। ଓଭରଟେକ୍ କହନ୍ତି। କାରଣ ଆମମାନେ ତ ତମର ଦ୍ୱୈତ ଶ୍ରୁତି ସବୁ ମାନୁଛୁ। ଆମେ ନିରାକରଣ କରୁଛୁ ଅଦ୍ୱୈତ ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ ମାନୁଛୁ, ୟେସ୍, ଜୀବାତ୍ମା ଅଛି, ଈଶ୍ୱର ଅଛି, ସବୁ ଅଛି, ଆମେ ମାନୁଛୁ। ତମେ ଅଦ୍ୱୈତ କଥା ମାନୁନ। ବରଂ ଅଦ୍ୱୈତର ଅ, ଅବଜ୍ଞା କଲେ, ଦ୍ୱୈତର ସ୍ଥିତି କଲେ, ତାର ଗୋଟେ ସୁନ୍ଦର ଫଳଟେ ମିଳିବ। ଆଉ ଯେତେବେଳେ ଆମେ ଦ୍ୱୈତର ହାନି କରୁଛୁ ନା, ଆମେ ଖଣ୍ଡନ କରୁଛେ, ଆମର ଅଦ୍ୱୈତ ଉପରେ କିଛି ପଡୁନି, ଯେମିତି ସେମିତି ରହୁଛି, ଯେମିତି ସେମିତି ସତ୍ତା ରହୁଛି ସେ। ଆଉ ଆମେ ଅନାଦର ଯେତେବେଳେ କରୁଛୁ, ଅବଜ୍ଞା କରୁଛୁ, ଖଣ୍ଡନ କରୁଛୁ, ଆମେ ମିଥ୍ୟା ଜାଣି କରୁଛୁ ନା ଆଉ। ଯୋଉଠି ସତ୍ୟ ସେଇଟା କରୁଛୁ କି? ନାଇଁ। ଆମେ ଜଳକୁ ଯେତେବେଳେ ମିଥ୍ୟା କହୁଛୁ, ସେତେବେଳେ ବାଲି ମାଟିକୁ କଣ ମିଥ୍ୟା କହୁଛୁ କି? ସୂର୍ଯ୍ୟକୁ ମିଥ୍ୟା କହୁଛୁ କି? ସୂର୍ଯ୍ୟର କିରଣ ଯୋଗୁ ହଉଛି ଏସବୁ। ଯୋଉଟା କହିବା କଥା ଆମେ କହୁଛୁ, ସେଇଟା ଛାଡୁନୁ ଆମେ। ଆଉ ଏଇଟା କହିଲା ପରେ ଗୋଟେ ଫଳ ଅଛି ନା। ନା କଣ ଫଳ? ମୁକ୍ତ। ବନ୍ଧନ କଣ କି? ତମେ ନିଜ ଶରୀରକୁ ଯୋଉ ମାନିକି ରଖୁଛ ନା, ତା ହିଁ ବନ୍ଧନ। ବନ୍ଧନଟା କଣ? ନା ଶରୀରକୁ ରହିବା, ଯୋଉଟା ଯୋଉଟା କରିବାକୁ ଇଚ୍ଛା ନାହିଁ କିନ୍ତୁ କରିବାକୁ ପଡିବ। ଭୋଗର ଦୁଃଖ ଇଚ୍ଛା ନାହିଁ କିନ୍ତୁ ଭୋଗ କରିବାକୁ ପଡୁଛି, ତା ହିଁ ବନ୍ଧନ। ये बड़ा सुंदर स्टाइल कହୁଛନ୍ତି। हालांकि अनात्मनि आत्मनि भाव बंध, अतस्मिन तद्बुद्धि बंध। ଯୋଉଟା ନାହିଁ ସେଇଟା ଭାବନା କରୁଛ, ବନ୍ଧନ। ସେମିତି ଯୋଉଟା କରିବାକୁ ପଡୁନି ତମେ କରୁଛ। ଆରେ ଜଗତରେ ସୁଖ ନାହିଁ, ଦୌଡୁଛ, बंधन। ये बंधन छुटकारा ही मुक्ति, यह ही आर फल। अद्वैत जो स्थिति ही जीवन मुक्ति, जीवन मुक्ति कह, जीवन मुक्ति ही का कौन? अद्वैत ज्ञान रे स्थिति, बस ये स्थिति ही गला माने जीवन मुक्ति। यार फल कौन सुन, A102। द्वैतावज्ञा सुस्थिता चेत, द्वेतावज्ञा सुस्थिता चेत् अद्वैते धी स्थिरा भवेत्, अद्वैते स्थिरा भवेत्। स्थैर्ये तस्यापमानेषाम्।
सर्येतस्य पुमाने स जीवन मुक्त इतीर्यते। जीवन्मुक्त इतीर्यते। ଗୋଟିଏ ରୁମରେ ତମେ ଯେତେବେଳେ ପ୍ରବେଶ କଲ, ଗନ୍ଧ ହଉଛି। ତ ଯେତେବେଳେ ଗନ୍ଧ ହଉଛି, ତୁମେ କଣ କଲ? ଟେବୁଲରେ ଯେତେ ଜିନିଷ ଅଛ ସେଟାକୁ ବାହାର କଲ, ତଥାପି ଗନ୍ଧ ହଉଛି। ଦେନ୍ ଟେବୁଲଟାକୁ ବାହାର କରିଦେଲ, ତଥାପି ଗନ୍ଧ। କପଡା ଇଏ ସିଏ ସବୁ ବାହାର କର, ସାଙ୍ଗେ ସାଙ୍ଗେ ତମେ ଆଉ ସହନ କରିପାରୁନ, ଗନ୍ଧ ହେଲା। ବର୍ତ୍ତମାନ କିଛି ନାହିଁ, ତଥାପି ଗନ୍ଧ ଅଛି। ବड़ा ମୁସ୍କିଲ। କଣ ହେଇଛି କି, ରୁମ ଟା ସବୁ କ୍ଲୋଜ ଅଛି, ଆଉ ଏସି ଚାଲୁଛି, ସେଥିପାଇଁ ବନ୍ଦ ହେଇଯାଏ, ପରମାନେଣ୍ଟ ବନ୍ଦ ହେଇଯାଇଛି। ଏଇ ଯେମିତି ମୋ ରୁମ ପଛପଟେ ଆପଣ ଦେଖୁଛନ୍ତି ନା, ହ୍ୱାଇଟ, ଏଟା ରିଏଲି ଖିड़କି, ଖିड़କି ଉପରେ ମୁଁ ହ୍ୱାଇଟ ପର୍ଦ୍ଦା ଲଗେଇ ଦେଇଛି, ବନ୍ଦ, ଆଉ ଖିड़କି ଖୋଲିବନି, ମତେ ଏସି ଲଗେଇବାକୁ ପଡିବ। ହେଲା। अब एसी जोटी लगा हब, बंद दरवाजा बंद थी माने खिड़की, सेटार गोटे दुर्गुण हम, जदि आप एसी बंद कले गोटे गोटे गंध बाहर, सब जिनस बाहर कर सारे, तथापि गंध हो कहीं से हवाटा अच्छे, से हवा को दूर करने गेन एसी चलातो या तो फ्रेग्रेंस लगातो, धीरे धीरे हटेला पर किछि रहिबनी, दुर्गंध भी रहिबनी, देन आसियो। ସେମିତି ଦୁର୍ଗନ୍ଧକୁ ହଟେଇବା ପାଇଁ ସୁଗନ୍ଧ ଦରକାର ପଡୁଛି। ଏସି ଅନ୍ କରନ୍ତୁ, ୟା ତ ଫ୍ରେଗ୍ରେନ୍ସ ଲଗାନ୍ତୁ, ଅଗରବତୀ। ସେମିତି ବନ୍ଧନ ହଉଛି, ଆମେ ଗୋଟେ ପ୍ରତି ତାଦାତ୍ମ୍ୟ କରିଛୁ, ତାଦାତ୍ମ୍ୟ ହିଁ ଏବେ ବନ୍ଧନ। ତାକୁ ଯେତେବେଳେ ଗୋଟେ ହଟେଇବା, କିଛି ରହିବନି, ତାହା ହିଁ ମୁକ୍ତି। ଅଦ୍ୱୈତମ୍ ଏବ ମୁକ୍ତି। ତେଣୁ ଦ୍ୱୈତକୁ ଯେତେବେଳେ ହଟେଇ ଚାଲିବା, ଦ୍ୱୈତ ଅବଜ୍ଞା ସୁସ୍ଥିତା ଚେତ ଅଦ୍ୱୈତ ଧୀହି ସ୍ଥିରା ଭବେ। ଯେତେବେଳେ ଦ୍ୱୈତର ଅବଜ୍ଞା ସ୍ଥିର ହେଇଯିବ, ଦ୍ୱୈତକୁ ଯେତେବେଳେ ହଟେଇବା, ରହିବ କଣ? ଓନ୍ଲି ଅଦ୍ୱୈତମ୍। ଯେତେବେଳେ ଅଦ୍ୱୈତ ସ୍ଥିର ହେଇଯିବ, ସେ ଅଦ୍ୱୈତ ସ୍ଥିର ହେବା ହିଁ ଜୀବନ ମୁକ୍ତି କହନ୍ତି। ଜୀବନ ମୁକ୍ତି ମାନେ କଣ? जीते जीते मुक्ति, और संसार रही की मुक्ति। यार फल कहते एटा, ମୁଁ ଆପଣଙ୍କୁ କହିବି, ଏ ଯୋଉ ଶ୍ରବଣର ଯୋଉ 6ଟା ଅଙ୍ଗ ନା, କୋଉ ଶ୍ଲୋକରେ କଣ ଅଛି ସେଟା କହିବି ମୁଁ। ବର୍ତ୍ତମାନ ମୁଁ ଶ୍ଲୋକ ଅନୁସାରେ ବୁଝଉଛି, କାଲି କହିବି, କାଲି ସାରିଦବା। ଛୋ- ହୁଁ। ସ୍ୱାମୀଜୀ କାଲି ସରିଯିବ କ୍ଲାସ୍? ହଁ, ତାହେଲେ କ୍ଲାସ୍ ବନ୍ଦ ହେଇଯିବ। କେତେ ଜଣ ଖୁସି ହଉଛନ୍ତି ବନ୍ଦ ହେଲେ? ନା, ବନ୍ଦ ହବନି ରେ। ଫିର୍ ପଞ୍ଚकोश विवेक, 3rd चैप्टर। अच्छा, 3rd चैप्टर ପଞ୍ଚकोश विवेक, ମାନେ ଆପଣ ବନ୍ଦ ଆଉ କରିବେନି? କରିବି, ଚିନ୍ତା କାହିଁ କରୁଛୁ? ରେଷ୍ଟ ଦେବେନି? ଦେବି। କେବେ ଦେବେ? କହିବି, ପରେ କହିବି। ये ପରେ କହିବି ଗୋଟେ ବଡ଼ इंटरेस्टिंग कहानी अच्छी नहीं जानते? ପରେ କହିବି ମାନେ बाद में बताऊंगा। तो गोटे गाँव रे गोटे पार्टी वाला आसला, थिएटर वाला। थिएटर वाला आसला, सरपंच ଠାରୁ परमिशन ନେବାକୁ ପଡ଼ିବ, ସେ जो प्लेग्राउंड ଟା ଅଛି। ତେଣୁ ଯେ थिएटर जो मैनेजर, से सरपंच को भेटला, गपसप कला, हौ केते दिन ना, बेसी दिन ना, 2-3 दिन ଅଛି, କିନ୍ତୁ ଗୋଟିଏ ହିଁ ଡ୍ରାମା ହବ। ଆଚ୍ଛା, ସେ ଡ୍ରାମାର ନାଁ କଣ? କହିଲେ କି ପରେ କହିବି। ପରେ କହିବି ମାନେ बाद में बताऊंगा।
ଚଲ ଠିକ ଅଛି। ଦେନ୍ କାଲି ଯାହା ହଉ ଆପଣ ପରମିସନ ଦେଲେ, and ଆପଣଙ୍କୁ ମଧ୍ୟ ଆମେ ଦି ତିନିଟା ପାସ୍ ଦଉଛୁ ଆପଣ ଯେତେବେଳେ ଆସିବେ। ଆଚ୍ଛା, ତାପରେ ଧନ୍ୟବାଦ ଦେବା ପାଇଁ ଆସିଲେ ସିଏ, ଯାହା ହଉ ଆପଣ ପରମିସନ ଦେଲେ, ସେଟଅପ୍ ହେଇଗଲାଣି। ଇଲେକ୍ଟ୍ରିକ୍ ଇଏ ସିଏ ସବୁ ସାଉଣ୍ଡ ସେଟଅପ୍ ହେଇଗଲାଣି। ଆମେ କାଲିଠାରୁ ଆରମ୍ଭ କରିବୁ ଆପଣଙ୍କର ଇଏ ପାସ୍। ଆଚ୍ଛା, ଡ୍ରାମାର ନାଁ କଣ ପରେ କହିବି। ତାପରେ ନେକ୍ସଟ ଡେ ପାସ୍ ତ ମିଳିଛି, ସବୁ ଡ୍ରେସିଂ ପେଣ୍ଡିଂ ହେଇକି ପତି ପତ୍ନୀ ସବୁ ଗଲେ, ସରପଞ୍ଚ ଆଦି। ଏବଂ ଏଗେନ୍ ସେଇ ଗେଟ୍ର ହେଲା ପରେ ଗେଟ୍ର ଲୋକକୁ ପଚାରିଲେ, ସେ ଯୋଉ ଗାର୍ଡ ଟିକେଟ ଦେଖେଇଲା, ଏ ଡ୍ରାମାର ନାଁ କଣ ପରେ କହିବି। ଏ କହିଲେ, ଇଏ କଣ, ତାର ମ୍ୟାନେଜର ବି କହୁଛି ପରେ କହିବି, ଆଉ ଆର ବି କହୁଛି ପରେ କହିବି। ଫିର୍ ମ୍ୟାନେଜର ଭେଟିଲେ, ବଢିଆ ସୁନ୍ଦର କଲେ, ଡ୍ରାମାର ନାଁ କଣ ପରେ କହିବି। ଫିର୍ ଆନାଉନ୍ସମେଣ୍ଟ ହେଲା, ଡ୍ରାମାର ନାଁ କଣ ପରେ କହିବି। ଆଚ୍ଛା, ତାପରେ ସେ ଜାଣିପାରିଲେ କି ପରେ କହିବି। ଡ୍ରାମାର ନାଁ ହିଁ ଥିଲା ପରେ କହିବି, ଏଇଟା ନୁହେଁ କି ପରେ କହିବି। ସେମିତି କଣ୍ଟିନ୍ୟୁ କ୍ଲାସ୍ ଚାଲିବ। ବର୍ତ୍ତମାନ ମୁଁ କହୁନି କେବେ ବନ୍ଦ ହବ। ଏଇ 102ରେ ଫଳଟା କହୁଛନ୍ତି, ଜୀବନ ମୁକ୍ତିର ଫଳ କଣ? ଥରେ ଅଦ୍ୱୈତ ବୁଦ୍ଧିରେ ଆସିଗଲା ପରେ ସ୍ଥିତି, ତା ହିଁ ଜୀବନ ମୁକ୍ତି। ଜୀବନ ମୁକ୍ତି କାଁ? ବୁଦ୍ଧି ଅଦ୍ୱୈତ ସ୍ଥିରା। କାରଣ ଦ୍ୱୈତରେ ଆସକ୍ତି ହେଇବାଟା ହିଁ ପ୍ରତିବନ୍ଧ। ପ୍ରତିବନ୍ଧ ଶବ୍ଦ ମନେ ଅଛି ନା? ପ୍ରତିବନ୍ଧ ମାନେ ଅବଷ୍ଟକଲ। ପ୍ରତିବନ୍ଧ ଥିବ, ଜ୍ଞାନ ହବନି, ମୁକ୍ତି ହବନି। ଅଦ୍ୱୈତ ତତ୍ଵରେ ହିଁ ମୁକ୍ତି ହବ। ଜୀବନ ମୁକ୍ତି ବ୍ରାହ୍ମୀ ସ୍ଥିତି, ବ୍ରହ୍ମରେ ଅଦ୍ୱୈତ ସ୍ଥିତି। ଆମର ବିଦ୍ୟାରଣ୍ୟ ଜାଣି ବୁଝିକି ଗୀତାର ଶ୍ଲୋକଟାକୁ ନେଇ ଆସୁଛନ୍ତି, କହୁଛନ୍ତି ଦେଖ 103ରେ କଣ? ଗୀତାରେ ସେକେଣ୍ଡ ଚାପ୍ଟରରେ 72 ଲାଷ୍ଟ ଶ୍ଲୋକରେ ମଧ୍ୟ ଏଇ ବିଷୟରେ କହିଛନ୍ତି। 103ରେ ସେକେଣ୍ଡ ଚାପ୍ଟର ଏକ୍ଜାକ୍ଟ ହୁ ମାନେ ବିଦ୍ୟାରଣ୍ୟ ସ୍ୱାମୀଜୀକୁ ଆଉ କିଛି ଡର ଭୟ ବିଲକୁଲ ନାହିଁ, ଡାଇରେକ୍ଟ ଆଣୁଥିବେ। ପରମ୍ପରା ଶିଖିଛନ୍ତି ବେଦବ୍ୟାସଙ୍କ ଠାରୁ। ବେଦବ୍ୟାସ ମାନେ ବହୁ ଶ୍ଲୋକ ଉପନିଷଦ ଡାଇରେକ୍ଟ ଗୀତାରେ ଆଣିଛନ୍ତି। न जायते न म्रियते ବାଲା ସେକେଣ୍ଡ ଚାପ୍ଟର ଅନ୍ୟାନ୍ୟ ମାନେ ଇଏ କୋଉ ବାଂଶାସି ଜୀର୍ଣ୍ଣାନି ବାଲା, वेदा विनाशिनम नित्यम वाला, न जायते वाला, ययेनम हन्ति हंतारम, अनेक ସବୁ ଆଣିଛନ୍ତି। अव्यक्तादीनि भूतानि वाला, ऊर्ध्वमूल मध शाख, ଗୀତାର ରୂପକକୁ ଉପନିଷଦରେ ଆଣିଛନ୍ତି ବେଝିଝକ। ଶଙ୍କରାଚାର୍ଯ୍ୟକୁ ମଧ୍ୟ ଦେଖିଛନ୍ତି, ବିଦ୍ୟାରଣ୍ୟ ମଧ୍ୟ ଆଗରୁ ବି ଦେଖିଥିଲେ। ଶ୍ଲୋକ ପୁରା ଉପନିଷଦରେ ଆଣିକି ଥୋଇ ଦେଉଥିଲେ। ସେମିତି ସେକେଣ୍ଡ ଚାପ୍ଟରର 72 ଶ୍ଲୋକ, 103 ସେଇ ପୁରା ଶ୍ଲୋକଟା ତ ଆଣିଦେଲେ ଆଉ କଣ। एषा ब्राह्मी स्थितिः पार्थ एषा ब्राह्मी स्थितिः पार्थ नैनं प्राप्य विमुह्यति। नैनां प्राप्य विमुह्यते। स्थित्वा स्यामन्तकालेऽपि स्थित्वा स्यामन्तकालेऽपि ब्रह्मनिर्वाणमृच्छति। ब्रह्मनिर्वाणमुच्यते। अर्थ, ऐसा ब्राह्मी स्थिति है, याको ही ब्राह्मी स्थिति कहती है। जो जीवन मुक्ति स्थिति ना, ये ब्राह्मी, ब्रह्मरे स्थिति, बुद्धि ब्रह्मरे स्थिति, ब्रह्मणि ସ୍ଥିତି ଭବା, ବ୍ରହ୍ମରେ ସ୍ଥିତି ହେଇଯାଉଛି, ବୁଦ୍ଧି ହିଁ ବ୍ରହ୍ମଣି ସ୍ଥିତି ଅଭବତ୍, ବ୍ରାହ୍ମୀ ସ୍ଥିତି। ନ ଏନମ୍ ପ୍ରାପ୍ୟ ବିମୁହ୍ୟତି,
एनम प्राप्यम, यही जो ब्राह्मी स्थिति प्राप्त होला पर आउ विमोहित हुएनि मनुष्य, आउ आसक्तिर आसेनि, बंधन रे पड़ेनि, विमोह हुअन्तिनि। स्थित्वास्याम अंत काले भी, अंत काले अपि, ଏବେ ଅନ୍ତ କାଳର ଅର୍ଥ କଣ ସେ ନିଜେ ହିଁ କହିବେ। ତେଣୁ ବର୍ତ୍ତମାନ ଆମେ ଯେମିତି ଚାଲିଛି ସେମିତି ବୁଝିବା। ଅନ୍ତ କାଳରେ ମଧ୍ୟ, ଅର୍ଥାତ୍ ଜୀବନର ଶେଷ ମୁହୂର୍ତ୍ତରେ, ଅନ୍ତ କାଳରେ ଅପି ଏଇ ବୁଦ୍ଧିଟା ନଷ୍ଟ ହୁଏନି। ଅଲରେଡି ବିଦ୍ୟାରଣ୍ୟ ସ୍ୱାମୀଜୀ କହିଥିଲେ କି, କାରଣ କ୍ୱେଶ୍ଚିନ୍ ଥିଲା କି ବୁଦ୍ଧିଟା ନଷ୍ଟ ହବ, ହେଇଯିବ ଯଦି ମୁସ୍କିଲ ହବ। ସେ କହିଲେ ନାଇଁ ରେ ବାବା, ବୁଦ୍ଧିଟା ନଷ୍ଟ ହବନି। 98 ରେ, हाँ, भूत भौतिक मायानाम असत्वेत अत्यंत वासिते सदवस्तु अद्वैतमित्येषा धीर्विपर्येत न क्वचित। बिल्कुल नष्ट होगा, सी जेम सेम ରହିବ। ଏଇଟା କହିଦେଇଛନ୍ତି। ହଁ, କ୍ୱେଶ୍ଚିନ୍ ଆର ଥିଲା କି ନଷ୍ଟ ତ ହେଇଯିବନି, ନାଇଁ ବିଲକୁଲ ନଷ୍ଟ ହବନି। ଦେଖୁଛନ୍ତି ଏସା ସ୍ଥିତି, ଏଇ ଯୋଉ ସ୍ଥିତି, स्थित्वा समंत काले भी ब्रह्म निर्वाण मुच्यते, याको ही ब्रह्म निर्वाण कुहाଯାଏ। ब्रह्म स्थिति अंत काଳରେ ମଧ୍ୟ, ମାନେ ମନୁଷ୍ୟ ମରଣ କାଳରେ ପାଇଯିବ, ପ୍ରାପ୍ତ ହବ, ତଥାପି ଏ ସ୍ଥିତି କେବଳ ନଷ୍ଟ ହବନି। ବା ଅନ୍ତ କାଳରେ ସେ କୈବଲ୍ୟ ପ୍ରାପ୍ତ ହେବ, ଅର୍ଥାତ୍ ସାରା ଜୀବନରେ ଜୀବନ ମୁକ୍ତି ଏବଂ ଅନ୍ତ କାଳରେ ବିଦେହ ମୁକ୍ତି ବା କୈବଲ୍ୟ ମୁକ୍ତି, ଏ ବି ଅର୍ଥ ପ୍ରାପ୍ତ ହେଇଯିବ। ଅର୍ଥାତ୍ ଜୀବନ ପର୍ଯ୍ୟନ୍ତ ବ୍ରହ୍ମରେ ସ୍ଥିତି ରହିଲା ଓ ଅନ୍ତ କାଳରେ विदेह मुक्ति है। मुक्ति ही कैवल्य निर्वाण श्रेय निश्रेयसम अमृतम, अमर कोशरे मुक्तिर अर्थ बुझाऊଛନ୍ତି कौन, कैवल्य निर्वाण आदि। तो भगवान कृष्णଙ୍କର उदाहरण देले ଏବଂ ବୁଝେଇଲେ। ଆମେ ଯଦି ଗୀତାର ସେକେଣ୍ଡ ଚାପ୍ଟର କୁ ଯିବା, ଭଗବାନ ଏହା ବୁଝାଉଛନ୍ତି, ସ୍ଥିତିର ମହତ୍ଵ ବୁଝାଉଛନ୍ତି, ବ୍ରାହ୍ମୀ ସ୍ଥିତିର ଫଳ। ब्राह्मी स्थिति कौन, जीवन मुक्ति। ब्राह्मी स्थिति, ऐसा ब्राह्मी स्थिति एनम प्राप्य न विमुह्यते, अंत काले अपि अस्याम स्थित्वा ब्रह्म निर्वाण गच्छति। जीवन रो शेष समय पर्यंत, अर्थात अंतिम पर्यंत स्थिर रही कि ब्रह्म निर्वाण प्राप्ति हुए। अंत काल अर्थ साधारणतः जोटा बुझ कि मनुष्यर अंत काल रे ସେଇଟା, କିନ୍ତୁ ନିଜେ କହିବେ ଅନ୍ତ କାଳର ଅର୍ଥ भेद ज्ञानर अंत, ସେଇଟାକୁ ଡିଟେଲ ବତେଇବେ, ତେଣୁ ମୁଁ ବର୍ତ୍ତମାନ ବତଉନି, ନେକ୍ସଟ ଶ୍ଲୋକରେ କହିବେ ହେଲା। 103 ଆଉ ଗୋଟେ 104, 104 ଦେଖିବା କଣ କହୁଛନ୍ତି। ଅନ୍ତ ଶବ୍ଦର ଅର୍ଥ ବୁଝାଉଛନ୍ତି, ଆଜି ଏତିକି ଯାଇ ଦେଖିବା। ଭଗବତ ବଚନେ ଅନ୍ତକାଳ ଶବ୍ଦାର୍ଥ ନିରୂପଣ, ଭଗବାନ ଯୋଉ ଅନ୍ତ ଶବ୍ଦ କହିଛନ୍ତି ତାର ନିରୂପଣ କରୁଛନ୍ତି ନିଜେ। सदद्वैते नृतद्वैते तदद्वैते नृतद्वैते यदन्योन्यैक्यवीक्षणम् यदन्योन्येक्यवीक्षणम् तस्यन्तकालस्तद्भेद तस्यान्तकालस्तद्भेद बुद्धिरेव न चेतरः। बुद्धिरेव न चेतरः। सत अद्वैत अनृत द्वैते, सत रूप अद्वैत ଆଉ ଦ୍ୱୈତ ହଉଛି ଅନୃତ, ଅନୃତ ମାନେ ମିଥ୍ୟା। ହଁ, ତ କଣ ହେଇଛି, ୟଦୋ ଅନ୍योन्य, ଏ ଦି ଜଣ ଯାକ ମିଶି ଯାଇଛନ୍ତି, ଅନ୍ୟନ୍ୟ, ୟସ୍ମତ୍ ୟୁଷ୍ମତ୍ ପ୍ରତ୍ୟୟୋଃ, ଇଏ ଶଙ୍କରାଚାର୍ଯ୍ୟଙ୍କ ଯୋଉ ବ୍ରହ୍ମସୂତ୍ର ଭାଷ୍ୟ ନା, ସେଇଠୁ ନେଇ ଆସିছে ଅନ୍ୟନ୍ୟ।
अध्यास हो जाइए। बड़ा प्रसिद्ध अध्यास भाष्य अच्छे। तम प्रकाशवत विरोधो मद्गुण अन्योन्य अध्यास है। जड़ चेतन ग्रंथि परि गई। जड़ को आम चेतन मानुच, चेतन को जड़ मानुच। अर्थात अद्वैत ब्रह्म एवं द्वैत मिथ्या ये दीटा जाक परस्पर आरोपित हो जाइए। कहते मिथुन करणम कृत्वा, मिथुन करणे, मिथुन करण माने मिशि जाइए। यार ना ही अज्ञान, अतस्मिन् तद्बुद्धि परस्परम अन्योन्य ध्यास। कौन? द्वैत रूप को मिथ्या को सत भाविबा एवं अद्वैत रूप को ब्रह्म को मिथ्या भाविबा, ये होचे रियली अद्वैत ब्रह्म ही सत्य, किंतु भावुच द्वैत ब्रह्म को सत्य एंड अद्वैत ब्रह्म को मिथ्या। ये दीटा जाक कंफ्यूजन है भाई, भ्रम। ये भ्रमर अंत ही रियली अंत। अंत काल माने भ्रमर अंत, अज्ञान अंत। ओ एमती, हाँ शरीर अंत नुह, ठीक अच्छे, एटा परंपरा चली मानुचु, किंतु रियली अंत काल होची भ्रमर अंत, अज्ञान अंत। मनुष्य जो अज्ञान अंत हो, अर्थात दीटा जाक भल भाव विचार करें, एटा एटा यथा यथा तथा तथा, दीटा जगह भेद ज्ञान रही। अंत काल अर्थ होची सत्य आ मिथ्यार भिन्न जानिकी, जोटा आरोपित आउ करबनी, विवेक हो ताही अंत। विवेक हो गला परे भेद ज्ञान नष्ट हो, मिथ्या ज्ञान नष्ट हो। सकाले सत्यवत भावती प्रबोधे सती असद भवेत, यही तो स्वप्नर परिभाषा। सकाले सत्यवत भावती, जो स्वप्न देखुच सत्य लगुच, उठिला परे असत। सकाले सत्यवत भाति प्रबोधे सती असत भवेत। प्रबोध माने उठिला पर जिते जानुची तार अंत हो जाऊे ना ना, कौन सत्य जोटा भाभी तार अंत हो गला। स्वप्न रे जनक राजा कौन कर खाई पी के शोचन, भावुन मु भिकारी होइछि। तो से समय से सत्य भावुं। जड़े डंडा पुलिस मारुची, जो पुलिस जाग्रत अवस्था 15 थर नमस्कार कर आज से दंड मारुची, कहीं सी जानुची ये जनक राजा थोड़ी, ये तो भिकारी। ये भी जनक राजा भूल नहीं तो आकर दंडा को धर दी था, क्या कर रहा है, तो गलत है, तेरा नौकरी नहीं लूंगा मैं। कहने ये निजे को निजे भिकारी भावुन ना, से डरुचन। ये सब स्वप्न देखुं, सब ड्रामा देखुं, किंतु जितेबले प्रबोधे सती उठी जाउछन्ति, गायब से सड़क, से कुकुर, डंडा, चौकीदार, भिकारी सब गायब। हाँ, ताही अंतकाल, भ्रमर अंत ही अंतकाल, एटा जानिबा दरकार। विवेक चूड़ामणि भी कहते 567 रे 4 5 6 4। अच्छा, उपनिषद रे भी कहते न तस्य प्राणा उत्क्रामन्ते, थरे से ही स्थिति को मिलगला पर आउ थे आसबेनि, अंतकाल माने आउ जन्म नेबेनि। अच्छा, आमे जो व्यवहार करछे मनुष्यर अंतकाल आसछि, आउ गंगा पानी दे दियो बा राम राम कर दियो, अंतकाल तार कौन? बर्तमान गोटे शरीर छाड़ी आउ गोटे शरीर मिलिବ ना, अंतकाल तो हेलानी, बर्तमान तो कंटिन्यू चलछि। ये शरीर टा अंतकाल आमे जानिने बेले आमे कहि दउछ अंतकाल, से बर्तमान गोटे नुआ शरीर रेडी अछि पाइबा ପାଇଁ, किंतु अंतकाल जीवन मुक्त जितले हबो ताही अंतकाल हबो। न तस्य प्राणा उत्क्रामन्ते अत्रैव समविलीयन्ते, प्राण आउ उत्क्रमण हबनी, एठी लीन हो जाउछि। पाषाण वृक्ष तृण धान्य कटम्बराद्या दग्धा भवन्ति हि मृदे, बत यथा तथैव
देहेन्द्रियासु मनादि समस्त दृश्यम ज्ञानाग्निदग्धमुपयाति परात्म भावम। विवेक चूड़ामणि 3564 लास्ट की तरफ 580 श्लोक ना, 564 नंबर। କଣ? ପଥର ବୃକ୍ଷ ତୃଣ ଅନ୍ନ ଭୂଷା ବସ୍ତ୍ର ଆଦି ଜଳିଗଲା ପରେ ସବୁ ମାଟି ହେଇଯାଉଛି। ସେମିତି ଜ୍ଞାନୀର ଇନ୍ଦ୍ରିୟ ଦେହ ପ୍ରାଣ ମନ ସବୁ ଦୃଶ୍ୟ ପଦାର୍ଥ ଜ୍ଞାନାଗ୍ନିରେ ଦଗ୍ଧ ହେଇକି ପରମାତ୍ମ ପ୍ରାପ୍ତ ହେଇଯାଏ। ଇଏ ହଉଛି ମେଥଡ। ତ ଗୀତାରେ ଭାଷ୍ୟ ଅନ୍ୟାନ୍ୟ ସବୁ ଅନେକ ଭାଷା ଅଛି। ଭାଷ୍ୟରେ କହୁଛ ଅନ୍ତକାଳେ ମୃତ୍ୟୁ ସମୟ ଇତ୍ୟର୍ଥ ନ। ଅନ୍ତକାଳରେ ମୃତ୍ୟୁ ଅର୍ଥ ନୁହଁ। କଣ? ତସ୍ମିନ୍ କାଳେ ଏତାଦୃଶ ସ୍ଥିତି ଅସମ୍ଭବା। ଅନ୍ତକାଳରେ ମୃତ୍ୟୁକାଳ ନାହିଁ, କାରଣ ସେଇ ସମୟରେ ବ୍ରାହ୍ମୀ ସ୍ଥିତି ହୁଏନି। କିନ୍ତୁ ଦ୍ୱୈତ ଜ୍ଞାନ ପୃଥକ କାରଣ ଯୋଉ ଅଲଗା ଅଛି, ସେଇଟା ନଷ୍ଟ ହବା ହିଁ ଅନ୍ତକାଳ ହେଲା। ଅନ୍ତକାଳ ଅର୍ଥ କହିଲେ, ତାପରେ କଣ୍ଟିନ୍ୟୁ କହୁଛନ୍ତି ଲୋକ ପ୍ରସିଦ୍ଧ ଅନୁସାରେଣ ଅନ୍ତକାଳ ପଦାର୍ଥ ନିରୂପଣ। ଏ ଯୋଉ ଲୋକ ଅନୁସାରେ ବା ଗୀତାର ଅନୁସାରେ ଯୋଉ ଅନ୍ତକାଳ ଅଛି ତାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ। ତାର ଅର୍ଥ ମଧ୍ୟ ମୁଁ କାଲି କହିବି କହିକି କହୁଛନ୍ତି। କାଲି ସମାପନ କରିଦେବେ ବିଦ୍ୟାରଣ୍ୟ ସ୍ୱାମୀଜୀ। 105, 6, 7, 8, 9 ପାଞ୍ଚଟା ଶ୍ଲୋକ ଅଛି। ଥ୍ୟାଙ୍କ ୟୁ।